ଆଜିର ଭିଡ଼ିଓରେ କଥା ହେବା କେନିଆନ୍ସ ମାନଙ୍କର ମୁଖ୍ୟ ଭାଷା କ'ଣ ଆଉ ସେମାନେ ଆମ ସହିତ କେଉଁ ଲାଙ୍ଗୁଏଜରେ କମ୍ୟୁନିକେସନ୍ କରନ୍ତି। ହାଇ, ଆମେ ରହୁଛୁ ନାଇରୋବିରେ। ସକାଳୁ ଆଜି ବୋଧେ 4ଟା 5ଟା ବେଳକୁ ଟିକେ ଜୋରରେ ବର୍ଷା ହେଇଯାଇଥିଲା, ତ ଜାଗା ଜାଗାରେ ପାଣି ଠିଆ ହେଇକି ରହିଥାଏ। ଆକ୍ଚୁଆଲି ନା, ସକାଳର ରୁଟିନ୍ ମୋର ଏତେ ହେକ୍ଟିକ୍ ଥାଏ ଯେ ମ୍ୟାକ୍ସିମମ୍ ଟାଇମ୍ ଭିଡ଼ିଓ ସୁଟ୍ ହିଁ କରିପାରେନି, କାହିଁକିନା ଶିକୁ ବାବା ଆମର ଶୋଇଥାଏ ଆଉ ତାରି ଭିତରେ ଜଲ୍ଦି ଜଲ୍ଦି ମୋତେ ଘରର କିଛି କିଛି କାମ, ଗାଧୁଆ, ବ୍ରେକଫାଷ୍ଟ ବନେଇବା, ଏକ୍ସରସାଇଜ୍, ଆହୁରି ବି ବହୁତ କାମ ସବୁ କରିବାକୁ ହୁଏ। ତ ଜଳଖିଆ ଖାଇସାରିଲା ପରେ ବାବା ସହିତ ଟିକେ ରିଲାକ୍ସ ହେଇକି ବସିଥିଲି। ତାପରେ ତାକୁ ଫ୍ରୁଟ୍ସ ଦେଇକି ଆସିଥିଲି ଲଞ୍ଚ ବନେଇବାକୁ। ଆଉ ଆଜି ନା ବହୁତ ଦିନ ପରେ ମୁଁ ଲଞ୍ଚରେ ରାଜମା ବନଉଛି। ତ ଆଜିର ଖରାବେଳ ଖାଇବାରେ ଅଛି ଭାତ, ରାଜମା, ଅଣ୍ଡା ସିଝା ଆଉ ଦହି। ୟା ଭିତରେ ସନାଇଡ଼ା ବି କାମ ସାରିକି ଯିବାକୁ ବାହାରିଥିଲେ, ତ ବାବା ବି ତାଙ୍କ ପଛେ ପଛେ ବାହାରି ଯାଇଥିଲା। ଆଚ୍ଛା, କେନିଆନ୍ସ ମାନେ ନା ଆମ ସହିତ ଇଂଲିଶରେ ହିଁ କଥାବାର୍ତ୍ତା କରନ୍ତି। ଏଠି ଛୋଟରୁ ବଡ଼ ସମସ୍ତଙ୍କୁ ଇଂଲିଶ ଜଣା, କିନ୍ତୁ ୟାଙ୍କର ମୁଖ୍ୟ ଭାଷା ହେଉଛି ସ୍ୱାହିଲି। ଏଠିକି ଆସିଲା ବେଳକୁ ନା ମୁଁ ବହୁତ କନଫିଡେଣ୍ଟ ଥିଲି ଯେ ମୁଁ ଆରାମସେ କଥାବାର୍ତ୍ତା କରିପାରିବି, କାହିଁକିନା ବାହାଘରର କିଛି ବର୍ଷ ପୂର୍ବରୁ ମୁଁ ଇଂଲିଶ ମିଡ଼ିୟମ୍ ଆଉ କିଛି ହାଇସ୍କୁଲ ପିଲାଙ୍କୁ ଟ୍ୟୁସନ୍ କରୁଥିଲି। କିନ୍ତୁ ଏଠିକି ଆସିଲା ପରେ ଜଣାପଡ଼ିଲା ଯେ ସବୁ ଜାଗାରେ ବହିର ପାଠ ହିଁ କାମରେ ଆସେନି, ପ୍ରାକ୍ଟିକାଲ ନଲେଜ ବି ଦରକାର। ଆଉ ଏମାନେ ବି ଏତେ ସୁଇଟ୍ ନା, କିଛି ଭୁଲରେ ହସନ୍ତିନି, ଓଲଟା ଶିଖେଇବାକୁ ଟ୍ରାଏ କରନ୍ତି। ଆଉ ବାବା ବି ଏବେ କିଛି କିଛିଟା ଇଂଲିଶ ୱାର୍ଡ଼ ମୋ ହାଉସ୍ ହେଲ୍ପଙ୍କ ଠାରୁ ଶିଖିକି କହିବା ଷ୍ଟାର୍ଟ କଲାଣି। ତ ଆଜିର ବ୍ଲଗ୍ଟା ଏତିକି ରହୁଛି। ଜୟ ଜଗନ୍ନାଥ।